ଗଳ୍ପଟିର ଶୀର୍ଷକ ବୁଲା ବିକାଳି। ଗାଳ୍ପିକ ମୁଁ ହେମନ୍ତ କୁମାର ଘୋଷାଲ। ବୁଲା ବିକାଳିଠୁ ଅଳନ୍ଦୁ ସଫା କରିବା ପାଇଁ ପ୍ଲାଷ୍ଟିକ୍ ଝାଡ଼ୁଟିଏ କିଣି ସନାତନ ଦାସ ଘରେ ପହଞ୍ଚି ଦେଖେ ଯେ ତା ଘର ସାମ୍ନାରେ ପଡ଼ୋଶୀ ହେମନ୍ତ ଘୋଷାଲ ଠିକ୍ ସେଇଭଳି କିନ୍ତୁ ସବୁଜ ରଙ୍ଗର ଝାଡ଼ୁଟିଏ ହାତରେ ଧରି ତା ସ୍ତ୍ରୀ ଓ ନିଜ ସ୍ତ୍ରୀ ସହ କ'ଣ ଗପୁଛି। ତା ହାତରେ ଝାଡ଼ୁ ଦେଖି ସ୍ତ୍ରୀ ମାନୁ ଦାନ୍ତ ଦେଖେଇ କହିଲା, ଆରେ ତମେ ବି ଆଣିଛ? ଏତେ ଦିନକେ ଯାଇ ମନେ ପଡ଼ିଲା ବାବୁଙ୍କ ନୁହଁ? ତାପରେ ତା ହାତରୁ ଝାଡ଼ୁଟା ନେଇ ପଚାରିଲା, କେତେ ପଡ଼ିଲା? 175 ଟଙ୍କା ସନାତନ କହିଥିଲା। ତା କଥା ଶୁଣି ବ୍ରୁଜ ଖଲିଫା ବିଲ୍ଡିଂରୁ ତଳକୁ ଖସିଗଲା ପରି ମାନୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ କହିଲ? 175? ହେମନ୍ତ ଘୋଷାଲ ପଚାରିଲା, ଭାଇ କେଉଁଠୁ ଆଣିଲ? ସେଇ 4 ନମ୍ବରରେ ବୁଲି ବୁଲି ବିକୁଥିବା ଚନ୍ଦା ମୁଣ୍ଡିଆ ପତଳା ଲୋକଠାରୁ ନା? ସନାତନ ହଁ କହିଥିଲା। ଭଲ 2 ପଇସା ଉପରି ମିଳୁଥିବା ଚାକିରି ଖଣ୍ଡେ କରିଥିବା ହେମନ୍ତ ଘୋଷାଲ, ଯିଏ ଲାଞ୍ଚକୁ ଲକ୍ଷ୍ମୀଙ୍କ ଆଗମନ ବୋଲି କୁହେ, ଯାହାର ମାସିକ ଦରମାରେ ହାତ ବାଜେନି, ଦାନ୍ତ ଦେଖେଇ କହିଲା, ତମକୁ ଠକିଦେଲା ଓ। ମୁଁ 115ରେ ଆଣିଲି। ଯେଉଁ ପତ୍ନୀକୁ ସନାତନ ତେଲରୁ ତନ୍ତ ଶାଢ଼ୀ ଆଉ ସୁତୁଲିରୁ ସୋଫା ସେଟ୍ ଯାଏଁ ଆଜିକି 25 ବର୍ଷ ହେଲା ଯୋଗେଇ ଆସୁଛି, ସିଏ ମୁହଁ ଛିଞ୍ଚାଡ଼ି କରି କହିଲା, ଆପଣ ଜାଣନ୍ତନି ଘୋଷାଲ ବାବୁ, ଏହାଙ୍କ ହାତରେ ପରା ଖଡ଼ା ସିଝିବନି। ନହେଲେ ହାତକୁ ହାତ 60 ଟଙ୍କା ଅଧିକ ଗଣି ଆସିଥାନ୍ତେ ନା। ହେମନ୍ତ ଘୋଷାଲ କହିଥିଲା, ଭାଇ ଏ ବୁଲା ବିକାଳିଙ୍କ ଠାରୁ ଜିନିଷ କିଣିଲେ ବାର୍ଗେନିଂ କରି ଜାଣିବାର ଅଛି। ମୋତେ ବି 175 କହିଥିଲା। ମୁଁ କହିଲି ଖାଲି 75 ଦେବି। ଅଧାରୁ କମ୍ କହିଲି। ତାପରେ ସେ କମିଲା, ମୁଁ ଟିକେ ବଢ଼ିଲି। ଏମିତି କରି ତାକୁ ଜଜ୍ କରିବାକୁ ପଡ଼ିବ। ଜାଣିବ ଯୋଉଠୁ ସେ ଆଉ ଖସୁନି, ବାସ୍ ସେଇଠି ଅଟକିବ। ସନାତନ ଆଉ କିଛି ନ କହି ଘର ଭିତରକୁ ଗଲା। ସନାତନ ଖାଇସାରି ଖଟରେ ଗଡ଼ୁଛି। ମାନୁ ପାଖକୁ ଆସି ପଚାରିଲା, ଏତେ ଟଙ୍କା କେମିତି ଦେଇଦେଲ? ସନାତନ କହିଥିଲା, ମେ ମାସର ଏ ମୁଣ୍ଡ ଫଟା ଡହଡ ଖରାରେ କଙ୍କାଳସାର ବୁଲା ବିକାଳି ପାଖରେ ମୋର ମୁଲଚାଲ କରିବାରେ ମନ କହିଲାନି। ଦିନସାରା ବା ଏମିତି କେତେ ଝାଡ଼ୁ ବା ବିକୁଥିବ ସେ। ମୋ ହାତକୁ ଝାଡ଼ୁ ବଢ଼େଇ ଦେଇ ଥଣ୍ଡା କରିବା ପାଇଁ ଅଖାକନା ଗୁଡ଼େଇଥିବା ପ୍ଲାଷ୍ଟିକ୍ ବୋତଲରୁ ଢକ୍ ଢକ୍ କରି ପାଣି ପିଇ ଯାଇଥିଲା ଯେତେବେଳେ ସେ ମୋ ଆଖି ଜକେଇ ଗଲା ମାନୁ। ମୁଁ ତା ପାଖରେ ଆଉ ବାର୍ଗେନିଂ କରିପାରିଲିନି। ସନାତନ କପାଳରେ ଚୁମାଟିଏ ଦେଇ ମାନୁ କହିଥିଲା, ମୁଁ ଜାଣେ ଭାବପ୍ରବଣର ମଣିଷଟେ ତମେ। ନହେଲେ କେହି କ'ଣ ଦୀର୍ଘ 10 ବର୍ଷର ପ୍ରେମିକାକୁ ସ୍ତ୍ରୀ କରି ଘରକୁ ଆଣିଥାଏ? ସନାତନ କିଛି ନ କହି କେବଳ ବଲ ବଲ କରି ଚାହିଁ ରହିଥିଲା ମାନୁକୁ। ଧନ୍ୟବାଦ। ଗଳ୍ପଟିର ଶୀର୍ଷକ ବୁଲା ବିକାଳି। ଗାଳ୍ପିକ ମୁଁ ହେମନ୍ତ କୁମାର ଘୋଷାଲ। ବୁଲା ବିକାଳିଠୁ ଅଳନ୍ଦୁ ସଫା କରିବା ପାଇଁ ପ୍ଲାଷ୍ଟିକ୍ ଝାଡ଼ୁଟିଏ କିଣି ସନାତନ ଦାସ ଘରେ ପହଞ୍ଚି ଦେଖେ ଯେ ତା ଘର ସାମ୍ନାରେ ପଡ଼ୋଶୀ ହେମନ୍ତ ଘୋଷାଲ ଠିକ୍ ସେଇଭଳି କିନ୍ତୁ ସବୁଜ ରଙ୍ଗର ଝାଡ଼ୁଟିଏ ହାତରେ ଧରି ତା ସ୍ତ୍ରୀ